ଏମ୍ସ ଚିଦାମ୍ବରମ୍ ଷ୍ଟାଡିୟମରେ ରବିବାର ସନ୍ଧ୍ୟାରେ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 4 ୱିକେଟରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିଛି। 156ର ଟାର୍ଗେଟକୁ ଚେନ୍ନାଇ ଅଧିନାୟକ ଋତୁରାଜ ଗାଇକୱାଡ ଏବଂ ରଚିନ ରବୀନ୍ଦ୍ରଙ୍କ ଅର୍ଦ୍ଧଶତକ ବଳରେ 19 ଓଭର 1 ବଲରେ 6 ୱିକେଟ ହରାଇ ହାସଲ କରିନେଇଥିଲେ। ଏହି ପରାଜୟ ସହ ଆଇପିଏଲରେ ମୁମ୍ବାଇର ପ୍ରଥମ ମ୍ୟାଚ୍ ହାରିବାର ଧାରା ଜାରି ରହିଛି। ଦଳ ଲଗାତାର ଗତ 13ଟି ସିଜନରେ ପ୍ରଥମ ମ୍ୟାଚ୍କୁ ଜିତିବାରେ ବିଫଳ ହୋଇଛି। ବ୍ୟାଟିଂ କରିଥିବା ମୁମ୍ବାଇ 20 ଓଭରରେ 9 ୱିକେଟ ହରାଇ 155 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ତିଲକ ବର୍ମା 31, ଅଧିନାୟକ ସୂର୍ଯ୍ୟକୁମାର ଯାଦବ 29 ଓ ଦୀପକ ଚହର 28 ରନ୍ କରିଥିଲେ। ସିଏସ୍କେ ପକ୍ଷରୁ ନୁର ଅହମ୍ମଦ ସର୍ବାଧିକ 4ଟି ୱିକେଟ ନେଇଥିବା ବେଳେ ଖଲିଲ ଅହମ୍ମଦ 3ଟି ୱିକେଟ ହାତେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାଥନ ଏଲିସ ଓ ରବିଚନ୍ଦ୍ର ଅଶ୍ୱିନୀ ଗୋଟିଏ ଲେଖାଏଁ ୱିକେଟ ନେଇଥିଲେ। ଜବାବରେ ଚେନ୍ନାଇ 19 ଓଭର 1 ବଲରେ 6 ୱିକେଟ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଦଳ ପକ୍ଷରୁ ଋତୁରାଜ 26 ବଲରେ 6ଟି ଚୌକା ଓ 3ଟି ଛକା ସହିତ 53 ରନ୍ କରିଥିବା ବେଳେ ରଚିନ ରବୀନ୍ଦ୍ର 45 ବଲରେ 2ଟି ଚୌକା ଓ 4ଟି ଛକା ସହିତ 65 ରନ୍ କରି ଅପରାଜିତ ରହି ମ୍ୟାଚ୍ ଜିତାଇଥିଲେ।